ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନାରେ ଆପଣମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିବାକୁ ଯାଉଛି। ଯଦି ଆପଣମାନେ ଆକାଉଣ୍ଟରେ ଏଇ ଜିନିଷଟା ଯଦି ଆଡ଼୍ କରିବେନି, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବନି। ସେ ଜିନିଷଟା କ'ଣ, ସେ ବିଷୟରେ ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ଯାହା ସବୁ ଆସିବ, ମୋ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଦେଖିପାରିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଲାଲ ଲାଲ ଅକ୍ଷରରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ଖାଲି ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବାକୁ ଯାଉଛି, 2000 ଟଙ୍କା ଆସିବାକୁ ଯାଉଛି। ତ ଆପଣମାନେ କ'ଣ କରିବେ, କେମିତି କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଆସନ୍ତୁ ଜାଣିବା ସେ ବିଷୟରେ। ଏବେ ଏବେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ସରକାର ତରଫରୁ ଘୋଷଣା କରାଯାଇଛି ଯେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଯିବ। କାଳିଆ ଯୋଜନା ପଇସା 2000 ଟଙ୍କା ଆସିବ। ଯଦି ଆପଣଙ୍କର କାଳିଆ ଯୋଜନା ଅଛି, ତ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ଯଦି ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଚେକ୍ କରିବେ, ଯଦି ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିନି, ତାହେଲେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। କେମିତି କ'ଣ କଲେ ଆସିବ, ସେ ବିଷୟରେ ମୁଁ କହିବି। ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଆକାଉଣ୍ଟକୁ ଦେଖି ଚେକ୍ କରିବେ, ଯଦି ଆପଣଙ୍କର କାଳିଆ ଯୋଜନା ପଇସା 2000 ଟଙ୍କା କିସ୍ତି ଆସିନି, ତ ଆପଣମାନେ ଆପଣଙ୍କର କାଳିଆ ଯୋଜନା ଯେଉଁ ଆକାଉଣ୍ଟରେ ଆପଣଙ୍କର ଆସୁଛି, ତ ସେଇ ଆକାଉଣ୍ଟ ଏବଂ ସେଇ ମୋବାଇଲ୍ ନମ୍ବର, ଆପଣଙ୍କର ଯେଉଁ ଯେଉଁ ମୋବାଇଲ୍ ନମ୍ବରଟା ଦେଉଛନ୍ତି, ମେସେଜ୍ ଆଉଛି, ସେଇ ନମ୍ବରରେ ଆପଣଙ୍କର ଆଧାର ଲିଙ୍କ କରିବେ। ଆକାଉଣ୍ଟ ଲିଙ୍କ କରିବେ। ଆକାଉଣ୍ଟରେ ଆଧାର ଲିଙ୍କ ରହିବା ଦରକାର। ଯଦି ଆପଣଙ୍କର ଆଧାର ଲିଙ୍କ ରହୁଛି, ତ ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିଯିବ। ତ ଯଦି ଆପଣମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିନି, ତ ଆପଣମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ଆପଣଙ୍କର ଆକାଉଣ୍ଟରେ ଆକାଉଣ୍ଟ ନମ୍ବରରେ ଆପଣଙ୍କର ଆଧାର ଲିଙ୍କ କରନ୍ତୁ। ଆଧାର ଲିଙ୍କ କଲେ ଆପଣଙ୍କ ଆକାଉଣ୍ଟ ଯଦି ପଇସା ଆସିନି, ତ ଆସିଯିବ। ତ ଏତିକି କହି ରହୁଛୁ। ଜୟ ଜଗନ୍ନାଥ।